ମୁଁ ମଧ୍ୟ ସରକାରୀ କର୍ମଚାରୀ ଥିଲି, ମୁଁ ମଧ୍ୟ ଅନେକ ସରକାର ଦେଖିଛି। କଲେକ୍ଟର ମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକି ଦିଅ, ପୋଲିସ ଅଫିସର ମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡ଼ିର ଯେଉଁମାନେ ବିଦ୍ରୋହ କରୁଛୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଏବଂ ସେଇଟା ହେଉଛି ଆମ ଓଡ଼ିଶାର ବ୍ୟୁରୋକ୍ରାସି ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ତାଙ୍କର ବ୍ୟୁରୋକ୍ରାସିକୁ କିଭଳି ଭାବରେ ବ୍ୟବହାର କରନ୍ତି। ତେଣୁ ପ୍ରଥମେ ଆମର ଟାର୍ଗେଟ୍ ହେଉଛନ୍ତି ନବୀନ ବାବୁ। ଯେଉଁଭଳି ଭାବରେ କଲେକ୍ଟରମାନଙ୍କୁ, ଏସ୍ପିମାନଙ୍କୁ, ବିଭିନ୍ନ ସରକାରୀ ଅଫିସରମାନଙ୍କୁ, ବିଡିଓମାନଙ୍କୁ, ତହସିଲଦାରମାନଙ୍କୁ ବ୍ୟବହାର କରାଯାଉଛି, ପୋଲିସ ଅଫିସରମାନଙ୍କୁ ବ୍ୟବହାର କରାଯାଉଛି, ସେଥିରେ ଅନେକ ଲୋକ, ଅନେକ ସରକାରୀ କର୍ମଚାରୀ ଏଥିରେ କ୍ଷୁବ୍ଧ ହୋଇକି ଅଛନ୍ତି। କାରଣ ସେମାନେ ବିଜେଡ଼ି ଦଳର କର୍ମକର୍ତ୍ତା ନୁହନ୍ତି, ସେମାନେ ବିଜେଡ଼ି ଦଳ ଦ୍ୱାରା ସେମାନଙ୍କର ନିଯୁକ୍ତି ହୋଇନାହିଁ, କୌଣସି ନା କୌଣସି ପରୀକ୍ଷା ଦେଇକରି ସେମାନେ ପାସ୍ କରିକି ଆସିଛନ୍ତି। କିଏ UPSC ପରୀକ୍ଷା ଦେଇଛି, କିଏ OPSC ପରୀକ୍ଷା ଦେଇଛି, ବିଭିନ୍ନ ପରୀକ୍ଷା ଦେଇକରି ସେମାନେ ଆସିଛନ୍ତି। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭିତରେ ସେମାନେ ବଛା ହୋଇଛନ୍ତି, ସେ ସମସ୍ତଙ୍କର ଆତ୍ମସମ୍ମାନ ରହିଛି, ଏବଂ ସେମାନେ କେବେ ହେଲେ ଗୋଟିଏ ଦଳ ପାଇଁ, ଗୋଟିଏ ଦଳର କର୍ମୀ ହିସାବରେ କାମ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ନବୀନ ବାବୁ ସେମାନଙ୍କୁ ବ୍ୟବହାର କରୁଛନ୍ତି ବିଭିନ୍ନ କାର୍ଯ୍ୟରେ, ଯଥା କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକି ଦିଅ, ପୋଲିସ ଅଫିସରମାନଙ୍କୁ କୁହାଯାଉଛି ଯେ ତୁମେ ବିଜେଡ଼ିର ଯେଉଁମାନେ ବିଦ୍ରୋହ କରୁଛୁ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ସାମ୍ବାଦିକମାନଙ୍କୁ ଜେଲ୍ରେ ପୁରାଅ। ଆଉ କେନ୍ଦ୍ର ସରକାର ମଧ୍ୟ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଏଜେନ୍ସିଜ୍ ଅଛି ତାକୁ ବ୍ୟବହାର କରିକି କେଉଁଠି ED, କେଉଁଠି ତାଙ୍କର ଏଭଳିକି ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ଜଘନ୍ୟ ବ୍ୟବସ୍ଥା। ସରକାରୀ କଳକୁ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ ବ୍ୟବହାର କରାଯାଉଛି BJD ଏବଂ BJP ଦ୍ୱାରା, ସେଇଟା ଗଣତନ୍ତ୍ର ପ୍ରତି ଘୋର ବିପଦ। ଆଜି ଆମେ କହିବା ପାଇଁ ଚାହୁଁଛୁ ଯେ ସରକାରୀ କର୍ମଚାରୀମାନେ ଏଥିରେ ଖୁସି ନୁହନ୍ତି, ଯେହେତୁ ସରକାରୀ କର୍ମଚାରୀମାନଙ୍କୁ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି, ଶୁଣିବା ଅବସ୍ଥାରେ ନାହାନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ଯାହା କହିବେ ସରକାରୀ କର୍ମଚାରୀମାନେ ତାକୁ ମାନିବାକୁ ବାଧ୍ୟ। ତେଣୁ ମୁଁ କଂଗ୍ରେସ ଦଳ ତରଫରୁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ଏହା କରନ୍ତୁ ନାହିଁ, ଏହା ଗୋଟିଏ ଗଣତନ୍ତ୍ର ପ୍ରତି ଘୋର ବିପଦ, ଏବଂ ୟାକୁ ଯଦି ଥରେ ବ୍ୟୁରୋକ୍ରାସିକୁ ଆପଣ କଳୁଷିତ କରିଦେବେ ତାହେଲେ ଆଗାମୀ ଦିନମାନଙ୍କରେ ଏହା ତାର ପରିଣାମ ଖୁବ୍ ଭୟାବହ ହେବ, ଏଥିରୁ ସେମାନେ କ୍ଷାନ୍ତ ରହନ୍ତୁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, କିଛି ମୁଷ୍ଟିମେୟ ଅଫିସର୍ସ ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, OAS ଅଛନ୍ତି, ଏହିଭଳି ଭାବରେ ବିଭିନ୍ନ ସେବାରେ ସେମାନଙ୍କ ସଂଖ୍ୟା କମ୍, କିନ୍ତୁ ସେମାନେ କିଏ ତାହା କଂଗ୍ରେସ ଦଳ ଭଲ ଭାବରେ ଜାଣେ। ସେମାନେ ସରକାର ଯାହା ଚାହୁଁଛନ୍ତି ତାଠାରୁ ଆଉ ପାଦେ ଆଗେଇ ଯାଇକରି BJD ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେଉଁ ଘଟଣାଟି ଘଟିଲା ଚଣ୍ଡିଗଡ଼ ମେୟର ନିର୍ବାଚନ କେସ୍ରେ, ଘଟଣା ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଗଲା, ଏବଂ ମାନ୍ୟବର ସୁପ୍ରିମକୋର୍ଟ, ଯିଏକି ମୁଁ ତ କହିବି ଗଣତନ୍ତ୍ରର ଶେଷ ପ୍ରହରୀ ବର୍ତ୍ତମାନ ଆମ ଭାରତବର୍ଷରେ, ସୁପ୍ରିମକୋର୍ଟ ବର୍ତ୍ତମାନ ଖୋଲାଖୋଲି ଭାବରେ ସେହି ସରକାରୀ ଅଫିସରଙ୍କୁ ନିନ୍ଦା କଲେ, ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟିଏ ପଦକ୍ଷେପ ନେଇଛନ୍ତି। ମୋର ଓଡ଼ିଶାର ଯେଉଁ ମୁଷ୍ଟିମେୟ ଅଫିସରମାନେ ଅଛନ୍ତି, ଯେଉଁମାନେ କି ସେ ଚଣ୍ଡିଗଡ଼ର ଅଧିକାରୀଙ୍କ ଭଳି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କୋର୍ଟ କଚେରୀ ଉଭେଇ ଯାଇ ନାହିଁ, ଏବଂ କଂଗ୍ରେସ ଦଳ ସେମାନଙ୍କୁ ମାର୍କ କରିକି ରଖିଛି। ଆମେ
से निर्दिष्ट कर्मचारी मानक आखि रखिचु से मानकर तालिका बनईचु एवं जिते निर्वाचन कमिशन आसवे आम से निकट में से मानकर संपूर्ण बरणी उपस्थापन करूँ कहू जो य्यक्ति निर्वाचन कौन सी पाखआखे रखत ना तेणु आज यही प्रेस मीट मध्यम मोर से अफिसर मानक नवेदन जे से ये कार्य क्षांत हूँ से खूब पदस्थ कर्मचारी से खूब कठिन परीक्षा देकर चाकरी पाई से निजर आत्मसम्मान को बड़ी न दिंतु से लक्षण रेखा अच्छी से लक्षण रेखा भितर रहंतु एवं जड़े सरकारी कर्मचारी जो भाई भाव में निरपेक्ष हिसाब से कम करने कथा से भाव में कम करूँ मुझे सरकारी कर्मचारी थी मुझक सरकार देखी कांग्रेस सरकार देखी बीजेडी सरकार देखी मिलित सरकार देखी सब प्रकार सरकार देखी एवं गोटे सरकारी कर्मचारी कौन धर्म सेटा सरकारी कर्मचारी मान पुस्तिकार लिखाई रूल्स लिखाई से मैंने उल्लंघन करूँ ना जो कि हाथ गणती लोक सी कार्य करूँ सूचाई देवाई चाहे जो समय अच्छी से क्षांत हो धन्यवाद।